ରେଭେନ୍ସା ନା ପରିବର୍ତ୍ତନ ବିବାଦ ଭିତରେ ଚର୍ଚ୍ଚାରେ ଭର୍ତ୍ତୃହରିଙ୍କ ସମ୍ପାଦକୀୟ ନା ପରିବର୍ତ୍ତନକୁ ବିରୋଧ କରୁଥିବା ଲୋକଙ୍କୁ ନେଇ ରଖିଲେ କଡ଼ା ଆଭିମୁଖ୍ୟ। ଭର୍ତ୍ତୃହରିଙ୍କ ପ୍ରଶ୍ନ, ବରପୁତ୍ରଙ୍କ ନାଁରେ ଟ୍ରେନିଂ କଲେଜ ବନ୍ଦ ବେଳେ କାହିଁକି ଖୋଲିନଥିଲେ ପାର୍ଟି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାମ ଫଳକ ଉପଡ଼ା ଯିବା ବେଳେ ରୁଦନ କଲେନି କାହିଁକି। ସେପଟେ ନା ପରିବର୍ତ୍ତନ ବିରୋଧରେ ରେଭେନ୍ସା ହେରିଟେଜ୍ ଫୋରମ୍ ଉଠାଇଲା ସ୍ୱର। ସୌମ୍ୟ କହିଲେ ରେଭେନ୍ସା ନୁହେଁ ବିତର୍କର ବିଷୟ, ଭର୍ତ୍ତୃହରିଙ୍କର ଆସିଲାଣି ଅହଙ୍କାର। ଅଯୋଧ୍ୟାରେ ଗୋଟେ ବିବାଦ ସୃଷ୍ଟି କରାଯାଉଛି, ଏ ବିତର୍କର ବିଷୟ ହେଇ ଆଉ ରହିନାହିଁ। ନାମ ବଦଳାଇଲେ ପ୍ରଳମ୍ଭ ଅଶୁଦ୍ଧ ହେବ ନାହିଁ ଶୀର୍ଷକ ସମ୍ପାଦକୀୟରେ ରେଭେନ୍ସା ନା ପରିବର୍ତ୍ତନ ବିରୋଧୀଙ୍କର ଖୁବ୍ ଧୁଲାଇ କରିଛନ୍ତି କଟକ ସାଂସଦ ତଥା ଦୈନିକ ପ୍ରଜାତନ୍ତ୍ରର ସମ୍ପାଦକ ଭର୍ତ୍ତୃହରି ମହତା। ଲେଖିଛନ୍ତି, ଯେଉଁମାନଙ୍କୁ ପାଶ୍ଚାତ୍ୟ ଆଦବ କାଇଦା ପସନ୍ଦ ଆସେ ସେମାନେ ଏପରି ରୋଳା କରୁଛନ୍ତି, ଯେପରି ବିଶ୍ୱବିଦ୍ୟାଳୟକୁ କେହି ଭାଙ୍ଗି ଦେଉଛି କିମ୍ବା ଉଠାଇ ଦେଉଛି। ଏଥିସହ ପ୍ରଶ୍ନ କରିଛନ୍ତି, ପୂର୍ବ ସରକାର ଯେତେବେଳେ ବରପୁତ୍ରମାନଙ୍କ ନାଁରେ ଥିବା 17ଟି ଟ୍ରେନିଂ କଲେଜକୁ ବନ୍ଦ କରିଦେବାକୁ ବସିଥିଲେ, ଏବେ ଯେଉଁମାନେ ରେଭେନ୍ସାଙ୍କ ପାଇଁ ମଶାଲ ଶୋଭାଯାତ୍ରା ବାହାର କରୁଛନ୍ତି ସେତେବେଳେ ପାର୍ଟି ଖୋଲି ନଥିଲେ କାହିଁକି। ସେହିପରି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାମ ଫଳକକୁ ରାଜଧାନୀ ଛାତି ଉପରୁ ଉପାଡ଼ି ଫୋପଡ଼ା ଯିବା ବେଳେ ଏମାନେ ରୋଦନ କଲେନି କାହିଁକି ବୋଲି ସମ୍ପାଦକୀୟରେ ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ସ୍ୱାଧୀନ ଭାରତର ଅମୃତ କାଳରେ ଯେତେବେଳେ ଉପନିବେଶବାଦୀର ସ୍ମୃତି ବହନ କରୁଥିବା ନାମ ସଂକେତକୁ ବଦଳାଯାଉଛି, ଏଠି ରେଭେନ୍ସାଙ୍କ ନାମ ବଦଳାଇଲେ ପ୍ରଳମ୍ଭ ଅଶୁଦ୍ଧ ହୋଇଯିବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି କଟକ ସାଂସଦ। ସେପଟେ ରେଭେନ୍ସା ହେରିଟେଜ୍ ଫୋରମ୍ ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ବିରୋଧରେ ପୁଣି ତୀବ୍ର କରିଛି ସ୍ୱର। ରେଭେନ୍ସା ଆଉ ବିତର୍କର ବିଷୟ ନୁହେଁ ବୋଲି କହି ଭର୍ତ୍ତୃହରିଙ୍କ ଆଭିମୁଖ୍ୟକୁ ବିରୋଧ କରିଛନ୍ତି ସମ୍ବାଦର ପୂର୍ବତନ ସମ୍ପାଦକ ତଥା ରେଭେନ୍ସାର ପୁରାତନ ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ଭର୍ତ୍ତୃହରିଙ୍କର ଅହଙ୍କାର ଆସିଲା, ଏବେ ଅଯଥାରେ ଗୋଟେ ବିବାଦ ସୃଷ୍ଟି କରାଯାଉଛି, ଏ ବିତର୍କର ବିଷୟ ହେଇ ଆଉ ରହିନାହିଁ। ମହତାବ ବାବୁ ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି, ବୋଧେ ତାହାଙ୍କ ପରି ତାଙ୍କର ଅହଙ୍କାର ବୋଧେ ଟିକେ ଆସିଲାଣି, ସେ ଏଥିରୁ ଏହାର ପୁନର୍ବିଚାର କରନ୍ତୁ। ଫୋରମର ଗୋଟିଏ ପଏଣ୍ଟ, ଗୋଟିଏ ଉଦ୍ଦେଶ୍ୟ, ରେଭେନ୍ସାର ନାଁ ପରିବର୍ତ୍ତନ ନ ହଉ, ଏତିକି ହେଲା ଉଦ୍ଦେଶ୍ୟ। ତେଣୁ ସେଥିପାଇଁ କ'ଣ କରିବାକୁ ହବ, ଆକ୍ସନ୍ ପ୍ଲାନ୍ କ'ଣ କରିବାକୁ ହବ, ସେ ବିଷୟ ଆଲୋଚନା ହେଲା। ହଁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିବୁ, ଏପରିକି ପ୍ରାଇମ୍ ମିନିଷ୍ଟରଙ୍କୁ ଅନୁରୋଧ କରିବୁ ଯେ ଏହାର ଅବସାନ ହଉ। ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟକୁ ସମର୍ଥନ କରିଛନ୍ତି କଟକର ବୁଦ୍ଧିଜୀବୀ ଓ ଶିକ୍ଷାବିତ୍। କହିଛନ୍ତି, କିଛି ଗୋଷ୍ଠୀ କେବଳ ଏହାକୁ ନେଇ ବିବାଦ ସୃଷ୍ଟି କରୁଛନ୍ତି, ଇତିହାସକୁ ଯିବାକୁ କେହି ଚାହୁଁନାହାନ୍ତି କିମ୍ବା ଗବେଷଣା କରୁନାହାନ୍ତି। ନଙ୍କ ଦୁର୍ଭିକ୍ଷର ଖଳନାୟକ ଥିଲେ ଟି ରେଭେନ୍ସା, ତାଙ୍କ ପାଇଁ ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। ସାଂସଦ ଯାହା ଲେଖିଛନ୍ତି ସେ ଠିକ୍ କଥା ଲେଖିଛନ୍ତି, ରେଭେନ୍ସା ରାଜ୍ୟର ପାପ ରାଜା ମୁଣ୍ଡରେ। ଟି ରେଭେନ୍ସାଙ୍କ ସମୟରେ ନଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ନଙ୍କ ଦୁର୍ଭିକ୍ଷର ପାଇଁ ସେ ହିଁ ଦାୟୀ। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିଲେ ବିତର୍କ କରିବାକୁ, ବିବାଦ କରିବାକୁ ନୁହେଁ। ଯେଉଁମାନେ ଆଜି ଏଇ ବିବାଦକୁ ଉଗ୍ରରୂପ ଦେଉଛନ୍ତି, ମୁଁ ଯାହା ମୂଳରୁ କହିଥିଲି ପୁଣି ଥରେ କହୁଛି, ସେମାନେ ଇତିହାସ ଐତିହାସିକ ଗବେଷଣା କରିନାହାନ୍ତି, କେଉଁଠି କ'ଣ ଇତିହାସ ଦିଧାଡ଼ି ପଢ଼ି ତାରିଖକୁ ଆଧାର କରିକିରି ସେମାନେ କହୁଛନ୍ତି। ଅନୁଷ୍ଠାନ ଭଙ୍ଗା ଯାଉନାହିଁ, କେବଳ ତା'ର ନାମ ପରିବର୍ତ୍ତନ। ଯଦି ଆମେ ଦୀର୍ଘ 250 ବର୍ଷ ଧରି ଗୋଲାମୀଙ୍କ ସାଙ୍ଗ ବ୍ରିଟିଶରଙ୍କ ହାତରେ ଆମେ ଗୋଲାମୀ ହେଇଥିଲୁ, ଏବଂ କାଳକ୍ରମେ ସେହି ସମୟରେ ସିଏ ଥିବା ସମୟରେ ଗୋଟେ ଅନୁଷ୍ଠାନର ନାଁ ହେଇଥିଲା ଟି ରେଭେନ୍ସା, ସିଏ ତ ଗଲେଣି ଦୀର୍ଘ ଦିନ ଧରି, ତେଣୁ ତାଙ୍କ ନାମକୁ ନେଇକିରି ଯଦି ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ସିଏ ତ ଆମକୁ ଦୀର୍ଘ ଦିନ ଧରି ଗୋଲାମ କରି ରଖିଥିଲେ। ଖାଲି ଗୋଟେ ନାମ ପରିବର୍ତ୍ତନ କରାଯାଉଛି, ଆଧାରେ କୌଣସି ପାଠ୍ୟ ଖସଡ଼ା ପରିବର୍ତ୍ତନ ହେଉନି କି ମୂଳଦୁଆର ମଧ୍ୟ ପରିବର୍ତ୍ତନ ହେଉନି। ତେଣୁ ଏହା ଗୋଟେ ମୁଁ ଭାବୁଛି, ଯଦି ସାଂସଦଙ୍କ କଥାକୁ ମୁଁ ବାରମ୍ବାର ମଧ୍ୟ ସ୍ୱାଗତ କରୁଛି। ନଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ମୃତ୍ୟୁର କାରଣ ସାଜିଥିବା ବ୍ରିଟିଶ କମିଶନର ଟି ରେଭେନ୍ସାଙ୍କ ନାଁ ଶିକ୍ଷାନୁଷ୍ଠାନରୁ ହଟାଇବା ଲାଗି ବିତର୍କ ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେବେଠାରୁ ଆରମ୍ଭ ହୋଇଥିଲା ବିବାଦ, ସାମ୍ନାକୁ ଆସିଥିଲା ରେଭେନ୍ସାର ପୁରାତନ ବିଦ୍ୟାର୍ଥୀଙ୍କ ଭାବାବେଗ। ତେବେ ରେଭେନ୍ସା ସାହେବଙ୍କ ଭୂମିକା ଉପରେ ବିତର୍କ ଲାଗି କେନ୍ଦ୍ରମନ୍ତ୍ରୀ କହିଥିବା ବେଳେ ଏଥିରୁ ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରିଆସୁଛନ୍ତି କିଛି ବାମପନ୍ଥୀ ଓ ବିରୋଧୀ ରାଜନୈତିକ ସଂଗଠନ। ଏଭଳି ସ୍ଥିତିରେ ଐତିହାସିକମାନେ ରେଭେନ୍ସାଙ୍କୁ ନେଇ ପ୍ରକୃତ ସତ ଉପସ୍ଥାପିତ କରିବାକୁ ଆହ୍ୱାନ ଦେଇଛନ୍ତି ସୌମ୍ୟରଞ୍ଜନ। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।